ପିଲାମାନେ ଆମର ପାଠପଢ଼ା ସମୟରେ ଗୋଟେ ମେଟ୍ରିକ୍ ପରୀକ୍ଷା ଏବଂ +2 ପରୀକ୍ଷା ଏଇଟା ହିଁ ଆମ ପାଠପଢ଼ା ସମୟର ସବୁଚାଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ସବୁଚାଇ ବଡ଼ ପରୀକ୍ଷା ହେଉଛି +2 ପରୀକ୍ଷା। କାରଣ ମେଟ୍ରିକ୍ ପରେ ବା ଦଶମ ପରେ ପିଲାମାନେ ସବୁ ଭାଗ ଭାଗ ହେଇଯାଆନ୍ତି। କିଛି ପିଲା ଆର୍ଟ୍ସ ପଢ଼ନ୍ତି, କିଛି ପିଲା କମର୍ସ ପଢ଼ନ୍ତି, କିଛି ପିଲା ସାଇନ୍ସ ପଢ଼ନ୍ତି। ତାପରେ ହିଁ ଆମ ପାଠପଢ଼ାର ରାସ୍ତା ବଦଳିବା ପାଇଁ ଦୁନିଆ ସ୍କୋପ୍ ବା ଦୁନିଆ ରାସ୍ତା। ଆମେ ଯଦି ସଠିକ୍ ରାସ୍ତା ଚୟନ କରିବା ଆମ ଟ୍ୟାଲେଣ୍ଟ ଅନୁସାରେ ବା ଆମର ଯେଉଁଠି ଆମର ପ୍ରତିଭା ଅଛି, ତେବେ ନିଶ୍ଚିନ୍ତ ଆମେ ଜୀବନରେ ଏକ ସଫଳ ମଣିଷ ହୋଇପାରିବା ବା ଗୋଟେ ସୁନ୍ଦର ଜବ୍ କରି ଆମ ଭବିଷ୍ୟତକୁ ଆମେ ଉନ୍ନତ କରିପାରିବା। ଏଣୁକରି ଆଜିର ଟପିକ୍ +2 ପରେ କ'ଣ ପଢ଼ିବା, ଏହିପରି ଏକ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ମନୋଜ ସେନାପତି ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଅନୁରୋଧ। ପିଲାମାନେ ଦେଖ, +2 ପରେ ପିଲେ ବହୁତ ପାଠ ପିଲେ ଅଛି, ତମେ ବହୁତ ଅଜ୍ଞାତ ଅଛ, ତା ଭିତରେ ଜାଣିନ, ଯେଉଁଥିପାଇଁ କି ତମେ ସେ ରାସ୍ତା ଧରିପାରନି। ଯଦି ଆମେ ସବୁ ଜିନିଷ ଜାଣିବା ତମେ ନିଶ୍ଚିନ୍ତ ସଠିକ୍ ନିର୍ଣ୍ଣୟ ନେବା ଏବଂ ଆମ ପ୍ରତିଭା ଅନୁରୂପ ଆମେ ପାଠ ପଢ଼ିବା ଏବଂ ନିଶ୍ଚିନ୍ତ ସଫଳ ହେବା। +2 ପରେ ଆମେ ଯଦି ସାଧାରଣ ପାଠ ପଢ଼ିବା ତେବେ +3 ସାଇନ୍ସ ପଢ଼ିବା କି +3 ଆର୍ଟ୍ସ ପଢ଼ିବା, +3 କମର୍ସ ପଢ଼ିବା, ଏଇଟା ହେଲା ଆମର ଜେନେରାଲ ପାଠ, ଆମର କଲେଜ ସିଲାବସ୍ ବା ଜେନେରାଲ ପାଠ। +2 ସାଇନ୍ସ ପାସ୍ କରି ଗୋଟେ ପିଲା +3 ଆର୍ଟ୍ସ ପଢ଼ିପାରିବ, +3 କମର୍ସ ବି ପଢ଼ିପାରିବ। କିନ୍ତୁ +2 ଆର୍ଟ୍ସ ପାସ୍ କରି ବା +2 କମର୍ସ ପାସ୍ କରି +3 ସାଇନ୍ସ କୌଣସି ପିଲା ପଢ଼ିପାରିବେନି। କିନ୍ତୁ +2 ସାଇନ୍ସ ପିଲା +3 ଆର୍ଟ୍ସ ପଢ଼ିପାରିବେ, ହିଷ୍ଟ୍ରି ଅନର୍ସ ନେଇପାରିବେ, ପଲିଟିକାଲ ସାଇନ୍ସ ଅନର୍ସ ନେଇପାରିବେ, +3 କମର୍ସ ବି ପଢ଼ିକି ଅନର୍ସ ନେଇପାରିବେ। ଏଣୁକରି ପିଲାମାନେ ଆମେ ଯଦି ଜେନେରାଲ ପାଠ ପିଲେ ବାଦ ଆମେ ଦେଖିବା +2 ସାଇନ୍ସ ଯେଉଁମାନେ ପାସ୍ କରିଥିବେ ତାଙ୍କ ପାଇଁ ପିଲେ ଦେଖ କେତେ ପାଠ ପିଲେ ଅଛି। ମେଡ଼ିକାଲ କୋର୍ସେସ୍ ଯେଉଁଟାକି 5 ବର୍ଷିଆ କୋର୍ସ, ନଚେତ୍ ଆଲାଏଡ଼ ହେଲ୍ଥ ପାରାମେଡ଼ିକାଲ କୋର୍ସେସ୍ ଯେଉଁଟାକି 2 ବର୍ଷ, ନହେଲେ 3 ବର୍ଷ, ନହେଲେ 4 ବର୍ଷ। ପିଲାମାନେ ଆମର ଦେଖ, ଧର ଆମେ ମେଡ଼ିକାଲ କୋର୍ସ 5 ବର୍ଷ ପଢ଼ିବା, ତା ଦେହରେ ସବୁ ଯେ ପପୁଲାର କୋର୍ସ ଯେଉଁମାନଙ୍କର ପିଲାଙ୍କର ସ୍ୱପ୍ନ ଥାଏ ଗୋଟେ ଡକ୍ଟର ହେବେ, ସେମାନେ ତେବେ ନିଟ୍ ଏକ୍ଜାମ୍ ଦେଇକି MBBSରେ ଆଡ଼ମିସନ୍ କରିବେ, ନହେଲେ ଅଲଗା କୋର୍ସ ବି ଅଛି, ନଚେତ୍ ଆମର କ'ଣ ହେମୋପାଥିକରେ ଯେଉଁଟା BHMSରେ ଆଡ଼ମିସନ୍ କରିବେ, ନହେଲେ ଆମର ଡେଣ୍ଟାଲ ବି ଯେଉଁମାନେ ଆମର MBBSରେ ଯେଉଁମାନେ ଟିକେ ଭଲ କଲେଜ ପାଆନ୍ତିନି ସେମାନେ ଡେଣ୍ଟାଲ ବି ଆଡ଼ମିସନ୍ କରନ୍ତି, ଯେଉଁଟାକି ଏଇଟା ହେଉଛି ପପୁଲାର କୋର୍ସ। ତାପରେ ଆମର ରହିଗଲା ହେଉଛି କ'ଣ, ଯେଉଁଟାକି ନିଟ୍ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ଭେଟନାରୀ ଯେଉଁଟା ଅଛି, ନିଟ୍ ପିଲା ଯେଉଁମାନେ ସବୁ ଷ୍ଟେଟ୍ର ଯେଉଁ ମେଡ଼ିକାଲ କଲେଜରେ ଆମର ଅଛି ଯେଉଁ ଭେଟନାରୀ, ସେମାନେ ମଧ୍ୟ ଭେଟନାରୀ ପାଇଁ ଆପ୍ଲାଏ କରିପାରିବେ। ଧର ଆମର ଓଡ଼ିଶାର ପିଲା ଯେଉଁମାନେ ଦେଇଥିବେ OUAT ଏକ୍ଜାମ୍ ଦେଇଥିବେ, ସେଥିରେ ଯିଏ ଭଲ ର୍ୟାଙ୍କ ରଖିଥିବେ ସେମାନେ ମଧ୍ୟ ଭେଟନାରୀରେ ଆଡ଼ମିସନ୍ କରିପାରିବେ। ତା'ମାନେ ଆମର ଯେଉଁଟା ଆମର ରହିଲା ଏଲୋପାଥିକ୍, ହେମୋପାଥିକ୍, ଏରା ସବୁ ଆମର ଯେଉଁ ରହିଲା, ଏଥିପାଇଁ ଆମର କ'ଣ ନିଟ୍ ଏକ୍ଜାମ୍, ଆଉ ତାପରେ ନିଟ୍ ପିଲା ମଧ୍ୟ ଭେଟନାରୀରେ ଆଡ଼ମିସନ୍ କରିପାରିବେ, ଆଉ OUAT ଏକ୍ଜାମ୍ ପିଲା ମଧ୍ୟ ଭେଟନାରୀରେ ଆଡ଼ମିସନ୍ କରିପାରିବେ। ତାପରେ ଆମର ପିଲେ ଆଲାଏଡ଼ ହେଲ୍ଥ କୋର୍ସେସ୍ରେ ଯେଉଁଟା 2 ବର୍ଷ, 3 ବର୍ଷ, ନହେଲେ 4 ବର୍ଷର କୋର୍ସ ଆମର ବି ଫାର୍ମା ରହୁଛି ପିଲେ, ଆମର OJEIର ବି ଫାର୍ମା ଏକ୍ଜାମ୍ ଦେଇକି ଆମେ ବି ଫାର୍ମାରେ ଆଡ଼ମିସନ୍ କରିପାରିବା। BSc ନର୍ସିଂ ମଧ୍ୟ ଏସବୁ 4 ବର୍ଷିଆ କୋର୍ସ, ପ୍ରଫେସନାଲ କୋର୍ସ ସବୁ। ତାପରେ ମଧ୍ୟ ଏ 2 ବର୍ଷ, 3 ବର୍ଷ, 4 ବର୍ଷ ସବୁ କୋର୍ସ, ତା ବାଦ ମଧ୍ୟ ଆମର ଦେଖ ପିଲାମାନେ କେତେ କୋର୍ସ ଅଛି। ଏଣୁକରି ଏ ଜିନିଷ ଗୁଡ଼ାକ ତାପରେ ପାରାମେଡ଼ିକାଲ କୋର୍ସେସ୍ରେ ଆମର ଡାୟାଲିସିସ୍ ଟେକ୍ନିସିଆନ୍, ଏରା ସବୁ ଟେକ୍ନିକାଲ କୋର୍ସ ଗୁଡ଼ା ଅଛି ପିଲେ, ଏକ୍ସରେ ଟେକ୍ନିସିଆନ୍, ଆକୁ ପିଲେ ପାଠ ପଢ଼ି ମଧ୍ୟ ତୁମେ ଯଦି ମେଡ଼ିକାଲ କିମ୍ବା BSc ନର୍ସିଂ ଏରିକା ନହେଲା କି ବି ଫାର୍ମା ନହେଲା, ଏଗୁଡ଼ାକ ପଢ଼ିକି ମଧ୍ୟ ତୁମେ ଭଲ ରୋଜଗାର ପିଲେ କରିପାରିବ, ବସିବନି। ଏଇଟା ପାରାମେଡ଼ିକାଲ କୋର୍ସେସ୍ ସବୁ, ଆର ଡ୍ୟୁରେସନ୍ 4 ବର୍ଷରୁ କମ୍। ତା ବାଦ ପିଲେ ଯଦି ଆମେ ଇଞ୍ଜିନିୟରିଂ ପଢ଼ିବାକୁ ଚାହିଁବା, ଯେଉଁଟାକି ବ୍ୟାଚଲର ଇଞ୍ଜିନିୟରିଂ ନହେଲେ ବ୍ୟାଚଲର ଟେକ୍ନୋଲୋଜି କହନ୍ତି, ତାର ପିଲେ ଦେଖ କେତେ ବ୍ରାଞ୍ଚ ଅଛି, ଯେଉଁଟାକି ଆମକୁ କେଉଁ ପରୀକ୍ଷା ଦେବା, ଆମେ ଆର ହେଉଛି ଆମର JEE ମେନ୍ ପରୀକ୍ଷା ଦେଲେ ଏଇସବୁ କୋର୍ସରେ ଆମେ ପଢ଼ିପାରିବା। ଏଇସବୁ କୋର୍ସ ଗୁଡ଼ାକ ସବୁ ଆମର ରହିଲା କ'ଣ, ଆମର ଏଇ ଯେଉଁ କୋର୍ସ ଗୁଡ଼ା ରହିଲା ଏତିକ ହେଉଛି ଆମର JEE ମେନ୍ କ୍ୱାଲିଫାଇ କଲା ପରେ ଇଞ୍ଜିନିୟରିଂ କୋର୍ସ ଗୁଡ଼ା ପଢ଼ିବା। ସବୁ ତା ବାଦ ଆମର ତାପରେ କ'ଣ କରିବା, ଆମର ମେଡ଼ିକାଲ ପଢ଼ି ସାରିଲା ପରେ ଆଇଦର ଚାକିରି କରିବା, ଲାଷ୍ଟକୁ ପିଲେ ପୁରା ଗ୍ରାଫ୍ ଅନୁସାରେ ଅଛି, ଆଇଦର ଚାହିଁଲେ ଚାକିରି କରିବା ନହେଲେ ପୋଷ୍ଟ ଗ୍ରାଜୁଏଟ୍ କରିବା। ମୁଁ +2 ପରେ କ'ଣ ପଢ଼ିବା ଆମେ ସେଇ ବିଷୟରେ କହୁଛେ।
आइदर तापर लास्ट को आम एतिक पढ़ी सारा पर लास्ट को आइदर आम जॉब पाई कर इच्छा हेल्ले करवा जॉब पाइले नचेत आहरी हायर पढ़ी पार पाठ पढ़ियार पिले सीमा ना जिते पाठ पढ़ो तापर भी आहरी पाठ अच्छे यहाँ आमर ताने यहाँ 4 year कोर्स जोटा यहाँ आमको जेई मेन दबा पड़ो ना ओजेई दबा पड़ो जोटा ओजेई देले अपेक्षा जेई मेनटा ही देले तुम आइदर जोसा काउंसलिंग ना ओजेई काउंसलिंग अंडर रे विभिन्न कोर्स रे तुम एडमिशन कर सो सिविल इंजीनियरिंग केमिकल इंजीनियरिंग टेक्सटाइल इंजीनियरिंग कंप्यूटर साइंस एंड आईटी सब सब इंजीनियरिंग सब विभिन्न ब्रांच इलेक्ट्रोनिक्स एंड इंस्ट्रुमेंटेशन सब पिले ब्रांच ये अच्छे तापर पिले आम जदि ह्यूमानिटीज कोर्सेस करिया जोटा कि 3 year कोर्सेस तादेर आम कौन पढ़ा तादेर आमर अच्छी सब कोर्स सब अच्छी पिले कौन एडवर्टाइजमेंट सब एतिक कोर्स पिले ह्यूमानिटी कोर्स कले आम पढ़ी पार होम साइंस आर सब अच्छे तापरे मैनेजमेंट कोर्सेस जोटा कॉमर्स पिला ताकू ये तुम 1 कौटी 1 वर्ष ना 2 वर्ष 3 वर्ष कोर्स तार पिले डिटेल सेठी अच्छी तुम तो मैनेजमेंट कॉमर्स पिला माने चाहिए ये जिनसरा देखिपार ये मैनेजमेंट कोर्स पे अच्छी पिले जोटा +2 कॉमर्स पढ़े तुम पिला मानकर बेसी पसंद हम तापरे कॉमर्स कॉमर्स जो माने 3 वर्ष पढ़ +2 कॉमर्स +2 साइंस कॉमर्स पास कला पर +3 कॉमर्स पढ़ो से पिले सब कोर्स अच्छे ये जोटा जनरल कोर्सटा कि तुम जानिच तापर आमर यूजी कोर्सेस पिले यूजी कोर्सेस यदि आमर पढ़ा जोटा जनरल कोर्स 3 वर्ष ना आमर 4 वर्ष जनरल कोर्स 3 वर्ष ना 4 वर्ष ताले आमर एठी कौन अच्छे देख पिला माने आमर एठी देख केते पाठ अच्छे एरा सब देखियो पिले तुम चाहिए जनरल कोर्स रे धर यूजी कोर्स तुम फिजिक्स ऑनर्स हिस्ट्री ऑनर्स पॉलिटिकल साइंस ऑनर्स मैथमेटिक्स ऑनर्स नहीं पढ़ो ये आमर अच्छी डायरी टेक्नोलॉजी यहाँ गोटे इंजीनियरिंग कोर्स तुम चाहिए आईसीआर एग्जाम दे कि डायरी टेक्नोलॉजी एडमिशन कर जोटा कि भारी पॉपुलर पाठ माने सेटा आमर विभिन्न इंस्टीट्यूट मानक डायरी टेक्नोलॉजी कि नेस्ले अमूल परी बड़ बड़ कंपानी चाकरी कर यहाँ 4 वर्षिया कोर्स तेणुक ये अच्छी हर्टिकल्चर माने तुम कौ परीक्षा दब यहाँ को आमको दबा पड़ो कौन ओयूटी परीक्षा देवाक पड़ो ना आईसीआर परीक्षा देवाक पड़ो एगुरा सब 4 वर्षिया कोर्स तेणुक आधे 4 वर्ष कोर्स जब तुम सिंपल ऑनर्स नहीं पढ़ो ताले जो अच्छी ऑनर्स सिंपल ऑनर्स नहीं फिजिक्स कि स्टैटिस्टिक्स कि जूलॉजी कि मैथमेटिक्स एगुरा सब 3 वर्षिया कोर्स जोटा कि जनरल कोर्स आ प्रोफेशनल कोर्स है 4 वर्ष किंतु आम धर डायरी टेक्नोलॉजी पढ़ा तेज आईसीआर एग्जाम दबा नले प्रति स्टेट आम ओयूटी अंडर परीक्षा देले अवश्य आमर ये डायरी टेक्नोलॉजी ना किंतु तुम से आईसीआर एग्जाम देले मैथमेटिक्स परीक्षा देवाक पड़ो तुम डायरी टेक्नोलॉजी पढ़ी पार से गोटे इंजीनियरिंग कोर्स तापर आमर अच्छी आमर लॉ ये आम लॉ 3 वर्ष ना 5 वर्ष आम यदि आम करवा पिले जो मैंने लॉ करने चाहूँ से कोर्स पिले ये तुम से चाहिए से मैंने बीए एलएलबी बीकॉम एलएलबी ना बीबीएम एलएलबी बीबीए एलएलबी ताने 3 2 5 वर्ष यहाँ इंटीग्रेटेड कोर्स आपको करा पड़ो तापर आमर सब ये रहा जदि कॉमर्स पिला माने चार्टर्ड अकाउंटेंट पढ़िया चाहूब ताले से कौ सोपान दे तांकर सोपान हूँ यहीगुराक ये जिनस यही बाट दे जीव सीपीटी पर एटीसी ना आईपीसीसी तापर आईटीटी तापर हूँ कौन वर्क अंडर सीए तापर तुम कौन कर तुम मैंने हूँ क्लियर फाइनल एग्जाम बीकेम ए चार्टर्ड अकाउंटेंट सीए हाँपाई फाइनल एग्जाम को क्वालिफाई करिया पड़ो यही सब सोपान दे तुमको पिले जावाक पड़ो तेणुक पिलाने देख केते पाठ +2 पर केते पाठ पिले अच्छे तेणुक पिलाने आपको डिटेल्स तेणुक पिले ये जो पाठ उपर तुम चॉइस आसो ताकू नहीं तुम नेट रे सर्च कर कौन पढ़ापी कौन दरकार आमर पिले बीएससी एजी अच्छी बीएससी एजी पे आमको यूएटी परीक्षा देवाक पड़ो जोटा कि 4 वर्ष पाठ किंतु बीएससी आम जनरल कोर्स करवा फिजिक्स रे से 3 वर्ष पढ़ा
ଏଣୁକରି କେଉଁ ପାଠ ପାଇଁ କେଉଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, କେଉଁଟା ମାର୍କ ଅନୁସାରେ ଆଡ଼ମିସନ୍ ହେବ। ଆମର ଧର ପିଲେ ଆଉ ଗୋଟେ ପପୁଲାର କୋର୍ସ ଅଛି +2 ସାଇନ୍ସ ପରେ ଏବେ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଆମ ଓଡ଼ିଶାର କଲେଜ ମାନଙ୍କରେ ଅଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯେଉଁଟାକି ଭଲ +2ରେ ଅଧିକା ମାର୍କ ଏଣ୍ଟ୍ରାନ୍ସ ନୁହଁ। ସେଠି ଆମର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଅଛି। ସେଠି କ'ଣ ଏକାଥରେ ଆମେ 4 ବର୍ଷରେ କ'ଣ କରିବା, ବିଏ ସହିତ ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ କରିଦେବା। ଇଣ୍ଟିଗ୍ରେଟେଡ୍ ବିଏ ଯେଉଁଟାକି +2 ସାଇନ୍ସ ନହେଲେ +2 ଆର୍ଟ୍ସ +2 କମର୍ସ ପରେ ତୁମେ ହେଉଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବ। ତାମାନେ ସେଇଟା କ'ଣ, ଆମେ ବିଏ ସହିତ ବିଏଡ଼୍ କି ବିଏସ୍ସି ସହିତ ବିଏଡ଼୍ ଆମେ କମ୍ପ୍ଲିଟ୍ କରିପାରିବା। ଏଣୁକରି ଆମର ଏକା ଗୋଟାଏ ୱାନ୍ ଗୋରେ ବିଏଡ଼୍ ମଧ୍ୟ ହେଇଗଲା, ଯେଉଁଟାକି ଚାକିରି ପାଇବାକୁ ସୁବିଧା ହେବ। ଏଣୁକରି ପିଲାମାନେ ଗୋଟେ କଥା କର, ଆର ସ୍କ୍ରିନଶଟ୍ଟା ନେଇଯାଅ। କେଉଁ ପାଠ ପଢ଼ିବା ପାଇଁ କେଉଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, କି ମାର୍କ ଅନୁସାରେ ଆଡ଼ମିସନ୍ ହେବ, ତାକୁ ଭଲ ଆଗରେ ତର୍ଜମା କର। +2 ପରେ କିଛି ଜଲ୍ଦିରେ କିଛି ଡିସିସନ୍ ନେଇଯାଅନି। ତୁମ ଟ୍ୟାଲେଣ୍ଟ ବା ଯିଏ ନିଟ୍ ପାଇଲା ସେ ମେଡ଼ିକାଲ ପଢ଼ିବ। ଯଦି ନିଟ୍ରେ ନହେଲା କିନ୍ତୁ ତୁମ ମେଡ଼ିକାଲ ଲାଇନ୍ରେ ଚଏସ୍, ତାହେଲେ ତୁମେ ବି ଫାର୍ମା କରିବ। ବି ଫାର୍ମା ବି ସେଇ ମେଡ଼ିକାଲ ଟାଇପ୍ର ପାଠ, ସେଥିପାଇଁ ଅଲଗା ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆମର ଓଜେଇର ବି ଫାର୍ମା ଏକ୍ଜାମ୍ ଦେବାକୁ ପଡ଼ିବ। ନହେଲେ ବିଏସ୍ସି ନର୍ସିଂ ଯେଉଁ ଝିଅମାନେ କି ପୁଅମାନେ ଇଣ୍ଟରେଷ୍ଟେଡ଼, ସେ ବିଏସ୍ସି ନର୍ସିଂ କରିବ। ସେଠି ଏଣ୍ଟ୍ରାନ୍ସ ନଥିଲା, ସେଠି ମାର୍କ ଅନୁସାରେ ସିଲେକ୍ସନ୍ ହେବ। ନହେଲେ ନର୍ସିଂ କରିବ, ପ୍ଲେନ୍ ନର୍ସିଂ ଯେଉଁଟା। ଏଣୁକରି ଏସବୁ ପାଠ ପିଲେ ଅଛି, ଯେଉଁଟାକି ଆମର ଇଞ୍ଜିନିୟରିଂ ପାଇଁ ଆମର ଜେଇ ମେନ୍ ଦେବ, ଯେଉଁଟାକି ଓଡ଼ିଶାରେ ଆଡ଼ମିସନ୍ କରିପାରିବ, ଓଜେଇରେ ଆପ୍ଲାଏ କରିପାରିବ, ନହେଲେ ଜୋସା କାଉନସିଲିଂ ଅଣ୍ଡରରେ ଇଣ୍ଡିଆର ଯେକୌଣସି ଜାଗାରେ ତୁମେ ଆଡ଼ମିସନ୍ କରିପାରିବ। ଯଦି ଭଲ କଲ, ଜେଇ ଆଡ଼ଭାନ୍ସକୁ କ୍ୱାଲିଫାଏ କଲ, ତାହେଲେ IIT NITରେ ଆଡ଼ମିସନ୍ କରିବ, ଯେଉଁଟାକି ଜୋସା କାଉନସିଲିଂ ଥ୍ରୁରେ ଆଡ଼ମିସନ୍ ହେବ। ଏଣୁକରି ପିଲାମାନେ ଏ ଜିନିଷଟାକୁ ଖାଲି ପାଠ ପଢ଼ିଦେଲେ ହେବନି, ପାଠ ପଢ଼ିବା ସହିତ ସବୁ କୋର୍ସ ଉପରେ ଆକ୍ୱେଣ୍ଟେଡ଼ ହେବାଟା ହେଉଛି ଭଲ। ଏବଂ ସେହି ଅନୁସାରେ ଭାବିଚିନ୍ତି ଡିସିସନ୍ ନେଲେ ଆମର ଜୀବନର ପାଠପଢ଼ା ରାସ୍ତା ଆମେ ଠିକ୍ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଏଣୁକରି ଟେକ୍ ଏ ସ୍କ୍ରିନଶଟ୍, ଆର ସ୍କ୍ରିନଶଟ୍ ନିଅ, ଆକୁ ଭଲ ଭାବରେ ତର୍ଜମା କର, କେଉଁ ପାଠ ପଢ଼ିବା ପାଇଁ କେଉଁ ଏଣ୍ଟ୍ରାନ୍ସ ଦରକାର ତାକୁ ଭଲ ଭାବରେ ଜାଣ ଏବଂ ତାକୁ ଆପ୍ଲାଏ କର ଏବଂ ନିଜକୁ ପ୍ରସ୍ତୁତ କର। ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ